ଆମର ଏହି ସଭାରେ ଆଜି ଯେଉଁ ନୂଆ ଅଡିଟର ଭାଇ ଭଉଣୀମାନେ ଜଏନ୍ କରିଛନ୍ତି ଏବଂ ନୂଆ ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ଯେଉଁ ଭାଇ ଭଉଣୀମାନେ ଜଏନ୍ କରିଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରମୋସନାଲ ବେନିଫିଟ୍ଟା ହାମ୍ପର ହେଉଛି ସେ ବିଷୟରେ ଆମର ଆଜି ଆଲୋଚନା ଚକ୍ର ରହିଛି। ଗୋଟିଏ ପ୍ରୋବ୍ଲେମ ହେଉଛି ସବୁବେଳେ ବେଚ୍ ସୁପରସେସନ କରାଯାଉଛି। ବେଚ୍ ସୁପରସେସନ ଜଣେ ସିନିୟର ଏସ୍ ଏସ୍ ଟି ରହୁଛି ସେ ପ୍ରମୋସନ ପାଇପାରୁନି, ହୋଇରେ ଯେଉଁ ଦଶ ବର୍ଷ ଜୁନିୟର ଥିବା ୟୁଆର କ୍ୟାଟେଗୋରୀ ଆସିଥିବା ଲୋକ ସେ ପ୍ରମୋସନ ପାଉଛନ୍ତି, ଯାହାଦ୍ୱାରା କି ସିନିୟରିଟି ଆଉ ମେଣ୍ଟେନ୍ କରାଯାଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ ଆଦେଶ ଦେଇଥିଲା ବେଳେ 18 ମସିହାରେ ଏହାକୁ କାର୍ଯ୍ୟକାରୀ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆଉ କାର୍ଯ୍ୟକାରୀ କରାଗଲାନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ'ଣ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ନା ସବୁଦିନ ପାଇଁ କାର୍ଯ୍ୟକାରୀ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ତଥା 5G ସଚିବଙ୍କୁ ମଧ୍ୟ ନିବେଦନ କରୁଛୁ, ଯେଉଁ ଯେଉଁ ବିଭାଗରେ ଥିବା ଏସ୍ ସି ଏସ୍ ଟି ସିନିୟର ଭାଇ ଭଉଣୀମାନେ ପ୍ରମୋସନ ପାଇପାରୁନାହାନ୍ତି, ତାକୁ 5G ମାଧ୍ୟମରେ କେମିତିକା ତଦାରଖ କରି ପ୍ରମୋସନ ସୁଚାରୁରୂପେ ଦିଆଯାଇପାରିବ ତାହାକୁ ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରନ୍ତୁ। ପଦୋନ୍ନତିର ଆମର ପ୍ରଥମ ହେଲା ପଦୋନ୍ନତିରେ ଆମେ ଯେଉଁମାନେ ଯେମିତିକା ହଇରାଣ ହେଉଛୁ ଏବଂ ଭବିଷ୍ୟତକୁ ସେମିତିକା ଯେମିତି ଆଉ ନ ଉପଜେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2018 ମସିହାର ଆଦେଶ, ଜିଏ ଡିପାର୍ଟମେଣ୍ଟର ଯେଉଁ ଆମର ଜୋନ୍ ଅଫ୍ କନ୍ସିଡ଼ରେସନ୍ କ୍ରାଇଟେରିଆ ଫର୍ ପ୍ରମୋସନ୍, ଏବଂ ଲ ଡିପାର୍ଟମେଣ୍ଟର ଭ୍ୟୁଜ୍, ଯେମିତିକା 5G ମାଧ୍ୟମରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଆବେଦନ କରିବୁ। ହଁ, ଏଇଟା ନିଶ୍ଚିତ ଆମେ ଆଲୋଚନାରେ ସାମ୍ନାକୁ ଆଣିବୁ, କାହିଁକି ନା ଯେଉଁମାନେ ଆଜି ନ୍ୟୁଲି ଜଏନ୍ କରିଛନ୍ତି ସେମାନେ ବିଷୟରେ ଜାଣିପାରୁନାହାନ୍ତି, ତେଣୁ ଆମେ ଏଇ ଆମର ସଭା ମାଧ୍ୟମରେ ସେମାନଙ୍କୁ ଜଣାଇବୁ। ଏବଂ ତା ଦ୍ୱାରା କ'ଣ ହେଉଛି ନା ଆଜି ଆମର ଓଏସ୍ଏସ୍ କ୍ୟାଡରରେ ଗୋଟେ ଅପଗ୍ରେଡେସନ୍ ହେଉଛି, ଡିଓ ପୋଷ୍ଟ ଉଠା ହୋଇଯିବ। ଯଦି ଡିଓ ପୋଷ୍ଟ ଉଠା ହୋଇଯିବ ତାହେଲେ ଆମର ଡିଓ ପୋଷ୍ଟରେ ଅଛନ୍ତି ଏସ୍ ସି ଏସ୍ ଟି 131, ତାହେଲେ ଆମକୁ ଯଦି ହାୟର ପୋଷ୍ଟରେ ଏଇଟା ମର୍ଜ କରାଯାଏ ତାହେଲେ ଆମକୁ 131 ପୋଷ୍ଟ ଦିଆଯିବ। ତ ଯଦି 131 ପୋଷ୍ଟ ନ ଦିଆଯିବ ତାହେଲେ ଆମର ଗୋଟେ ପ୍ରମୋସନାଲ ପୋଷ୍ଟ ହରାଇ ଦିଆଯାଉଛି, ତେଣୁ ଆମ ପ୍ରମୋସନାଲ ପୋଷ୍ଟ କାହାକୁ ଦିଆଗଲା? ୟୁଆର କାଟାଗୋରୀ, ୟୁଆର ମାନେ ସମସ୍ତେ ଆସିବେ। ୟୁଆର ମିନ୍ସ ସେଠି ଜେନେରାଲ କାଟାଗୋରୀ ଆସିବ, ଏସ୍ ସି ଆସିବ, ଏସ୍ ଟି ଆସିବ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆସିବ, ସ୍ପୋର୍ଟସ କୋଷ୍ଟା ଆସିବ, ଏସ୍ ସି ବି ସି ଆସିବ, ଇଡବ୍ଲ୍ୟୁ ସି ଆସିବ, ସବୁ ଆସିବ। ଆମର ନିହାତି ବିପଦୀ, କାହିଁକି ଆମର ପୋଷ୍ଟଟା ଉଠାଯିବ, ଆମ ପୋଷ୍ଟ ଯଦି 131 ଉଠାଯିବ ତାହେଲେ ଉପର ପୋଷ୍ଟରେ ଯଦି ମର୍ଜ କରାଯିବ ତାହେଲେ ଆମକୁ 131 ପୋଷ୍ଟ ଦେବା ଦରକାର। ଯଦି ଆମର ହେଉଛି 100 ପୋଷ୍ଟ ଦିଆଗଲା କିମ୍ବା 30 ପୋଷ୍ଟ ଦିଆଗଲା ତାହେଲେ ଆଉ ଯେଉଁ ନେକ୍ସଟ ପୋଷ୍ଟ ସେଇଟା କାହାକୁ ଦିଆଗଲା? ୟୁଆର କାଟାଗୋରୀକି ଦିଆଗଲା, ତାହେଲେ ୟୁଆର କାଟାଗୋରୀରେ ତ ଆମେ ପ୍ରମୋସନ ପାଇପାରିବୁନି। ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେ ଯଦି ୟୁଆର ପୋଷ୍ଟରେ ପ୍ରମୋସନ ପାଇପାରୁଛି ରିଜର୍ଭେସନ୍ ଏଭେଲ୍ କରିକିରି, ଜଣେ ଯଦି ଓମେନ୍ କ୍ୟାଟାଗୋରୀରେ ରିଜର୍ଭେସନ୍ ପାଉଛି ପ୍ରମୋସନ ପାଇଲାବେଳେ ୟୁଆର ପୋଷ୍ଟରେ ପ୍ରମୋସନ ପାଉଛି, ତାହେଲେ ଏସ୍ ସି ଏସ୍ ଟି ୟୁଆର ପ୍ରମୋସନ ପୋଷ୍ଟରେ ପ୍ରମୋସନ ପାଇବେ ନାହିଁ ବୋଲି କେଉଁଠି ରୁଲ୍ ଅଛି? ଏଇଟା ତ କେଉଁଠି ରୁଲ୍ ନାହିଁ। ଆଜି ସୁପ୍ରିମକୋର୍ଟର ଯେତେ ଜଜ୍ମେଣ୍ଟ ଆସିଛି, ମେଘାଚନ୍ଦ୍ର କୁହନ୍ତୁ, କେ ମେଘାଚନ୍ଦ୍ର ସିଂ ନାଗରାଜରେ କୁହନ୍ତୁ ପୋଷ୍ଟ ବେସ୍ରେ ଲାଗୁ ଅଛା, ସବରୱାଲ କୁହନ୍ତୁ, ଇନ୍ଦିରା ସାହାଣୀ କୁହନ୍ତୁ, ଟେକ୍ ମହିନ୍ଦ୍ରା କୁହନ୍ତୁ, ଟେଜ୍ଟେକ୍ କୁହନ୍ତୁ, କିମ୍ବା ବର୍ତ୍ତମାନ ଯେଉଁ ଜଗନ୍ନାଥ ସିଂ କେସ୍ ଅଛି, ଏ ସମସ୍ତ କେସ୍ରେ କୁହାଯାଇଛି ଯେ ୟୁଆର ୟୁଆର ପୋଷ୍ଟରେ କିଏ ଯିବ? ଓନ୍ ମେରିଟ୍ରେ ଯିଏ ଆସିଥିବ, ଓନ୍ ମେରିଟ୍ରେ ଯିଏ ଆସିଲା ସେ ଯିବ। ଓନ୍ ମେରିଟ୍ରେ ଗୋଟେ ଗ୍ରେଡ଼େସନରେ ଯେତେବେଳେ ସିନିୟର ଏସ୍ ସି ଏସ୍ ଟି ରହୁଛନ୍ତି ସେମାନେ କେମିତିକା ପ୍ରମୋସନ୍ ପାଇବେ ନାହିଁ? ଆମର ଆଜିର ସଭାର ମୁଖ୍ୟ ଦାବି ହେଲା ବେଚ୍ ସୁପରସେସନ୍ କରାନଯାଉ। ଯେଉଁ ଧରନ୍ତୁ ଜଣେ 90 ମସିହାର ପିଲା ଏସ୍ ସି ଏସ୍ ଟି ପିଲା ସେ ରହୁଛି, କିନ୍ତୁ 99 ମସିହାରେ ଆସିଥିବା ପିଲା ସେ ଆଗେ ୟୁଆର୍ରେ ପ୍ରମୋସନ୍ ପାଉଛି, ତେଣୁ 90 ମସିହାରେ ଏସ୍ ସି ଏସ୍ ଟି ପିଲାଟା କୁଆଡ଼େ ଯିବ? ତେଣୁ ଆମର ଏଇଟା ମୁଖ୍ୟ ଜିନିଷ ହେଲା ବେଚ୍ ସୁପରସେସନ୍ ନ କରାଯାଉ, ଏବଂ ଯେଉଁଟା ଲ ଡିପାର୍ଟମେଣ୍ଟର ଭ୍ୟୁଜ୍, ଜେନେରାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟର ଭ୍ୟୁଜ୍, ଏବଂ 2018 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ରହିଛି ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଇ ତାକୁ ପାଳନ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ତା ସଙ୍ଗେ ସଙ୍ଗେ 5G ସଚିବଙ୍କୁ ମଧ୍ୟ ଆମେ ଆବେଦନ କରୁଛୁ, ତାଙ୍କର 5G ଯେଉଁ ଅଛି ଟ୍ରାନ୍ସପେରେନ୍ସି ସିଷ୍ଟମରେ ଏଇଟା ଲାଗୁ କରାଯାଉ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟରେ ଗୋଟେ ସେକ୍ସନରେ ଏଇଟା ଇମ୍ପ୍ଲିମେଣ୍ଟେସନ କରାଯାଉଛି, କିନ୍ତୁ ହୋମ୍ ଡିପାର୍ଟମେଣ୍ଟର ଓଏସ୍ଏସ୍ କେଡ଼ରେ ଏଇଟା ଇମ୍ପ୍ଲିମେଣ୍ଟେସନ କରାଯାଉନାହିଁ।